ରଞ୍ଜୁବାଳା ନ୍ୟୁଜ୍ ଓଡ଼ିଆ। ଆରମ୍ଭ ହେଲା ପିଏମ୍ କିଷାନ ଯୋଜନା। ଦେଶର ପ୍ରଧାନମନ୍ତ୍ରୀ 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇବେ ଏହି ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଯିବ। ପ୍ରତ୍ୟେକ ଚାଷୀ ଏହାକୁ 2000 ଟଙ୍କା ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ପିଏମ୍ କିଷାନ ଯୋଜନାର ଘୋଷଣା କରିବାକୁ ଯାଉଛନ୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଜିଲ୍ଲାରେ ପ୍ରାୟ 1,77,000 ଚାଷୀ ଆବେଦନ କରିଥିଲେ। ସେ ଭିତରୁ 1,29,000 ଚାଷୀଟା ଆମର ଆସନ୍ତାକାଲି 17 ନମ୍ବର କିସ୍ତିର ପଇସା ପାଇବେ। ଚାଷୀମାନେ ବହୁତ ଖୁସି ହୋଇଛନ୍। ଦେଶର ସମସ୍ତ ଚାଷୀ ଏହି ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଏହାକୁ ପ୍ରଧାନମନ୍ତ୍ରୀ 2019ରେ ଆରମ୍ଭ କରିଥିଲେ। ଏଯାଏଁ 16ଟି କିସ୍ତିରେ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଲେଣି। ଏହି ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ନୂଆ ସଦସ୍ୟମାନେ।